हेलो, गुड मॉर्निंग। आज आपको मु फंगल इन्फेक्शन ट्रीटमेंट और तार निराकरण उपर कहि मु डॉक्टर सुचेता मिश्र राउरकेला रे एज ए डर्माटोलॉजिस्ट एबे प्रैक्टिस करुची। प्रथमे मु आपण मानको कहि जे आम देह को रोग जे कोनोसी रोग हुए गोटे गोटे जीवाणु माध्यम रे ही हुए। जेमती समस्ते सुनिछन्ती बैक्टीरिया वायरस फंगस सेंती फंगल फंगस भी सेमानक मध्यरु जणा गोटाय जीवाणु जे आम देहरे विभिन्न प्रकार रोग सृष्टि करे। आउ आमे समस्ते जानिबा दरकार के फंगस आम देह को आसुची केमती। आमे फंगस आसिला परे कौन कौन लक्षण देखिले आमे डाक्तर मानक पाखु जीवा दरकार। डाक्तर मानकर कौन परामर्श आमर केमती ग्रहण करिबा दरकार। आउ सर्वोपरि एई इन्फेक्शन टाकु आमे केमती प्रिभेंट करिपरिबा निराकरण करिपरिबा सेइटा ही समस्ते जानिबा दरकार। तेणु मु प्रथमे कहिबी फंगस गोटे जीवाणु जे साधारणतः मनीष मानक आक्रमण करे मामल्स मान स्तन्यपायी प्राणी मानक आउटा माटी रे मध्य थाए। तेणु थरे फंगस आसिले आम देह को जेमती आमर समस्त रही गोटे बासगृह दरकार ठीक सेमती फंगस रही आम देह जो जगार आमर ओदाड़िया रोचे जमी मयेस्ट जग गुड़ाक देहर भांग भांग जग गुड़ाक जोटा कि झाड़ गुड़ाक रही जा सेई सबू जगा को फंगस बंचवापाई तार खाद्य संग्रह करवाई बंचवापाई सुविधा हुए सेई सबू एरिया वंश विस्तार करे आउ आम देह रे विभिन्न प्रकार लक्षण सृष्टि करे। तेणु साधारणतः मनीष मानक देहरे से चमड़ा नख एवं हेयर को जोटा को बाल को आक्रमण करे कारण यही सब जगार जो प्रोटीन आमर लेयार अच्छी स्किन रे हौ नखरे हौ बाळरे हौ सेई सब प्रोटीन रु से खाद्य संग्रह करे। तेणु यही सब जगह को साधारणतः फंगस आक्रमण करे आउ आम देह रे विभिन्न प्रकार लक्षण देखा जाए। तेणु मु प्रथमे कहिबी जे लक्षण कौन आम कौन जान भाविले देखिले आम सन्देह करिबा दरकार आम देह को फंगस आक्रमण होइछि। तेणु चमड़े देखिए जितेबाला कौन सी जगार आमर स्पेशियाली जो भांग भांग जगह गुड़ाक जमी कहली से सब जगार जदि गोटे कुंडेई होउछि बा कुंडेई होची आउ सेटा किने मेली मेली किना जाउची आपण माने देखिबे जे फंगस इन्फेक्शन रे सबुबेले बाहर आड़ को से जगाटा मेली मेली जाए कारण फंगस टा से बॉर्डर रे ही थाए। तेणु जेतेबेले कोनोसी जगार आपणकर कुंडेई होची आउ मेली मेली किना जाउची कुंडेई बॉर्डर रे गोटे गोटे पस पॉइंट भी आसी पारे किंबा उठी उठी किना थाए से सब जगह को आम सन्देह कराए आम फंगस होती आउ जोटा कि आम कमनली रिंग सेप्र गोलाकार सेप्रे होता है ताको रिंग बार्म बोली भी कहा जाए ठीक सेमती बाळरे गोटे गोटे मुंडरे देखिबे जो जो जगार किछि किछि जगार बाळ उठी जाउची बाळ गुड़ा भांगी भांगी जाउची और स्पेशियली पिला मानकर मुंडरे गोटे इन्फेक्शन थाई मुंडरे आबू भळिया है कि ना से जगार बाळ उठी जाए आउ इन्फेक्शन हुए आउ सेटाको आमे स्पेशियली फंगस बोली माने संदेह करू आ पिला मानक मुंडरे बेसी फंगस इन्फेक्शन होवार मात्राटा बेसी। सेमती जो मानकर नखरे जो मान गृहिणी मैंने सब पानी रे काम करछंती किबा जो मैंने प्लांट रे जो मैंने ओदा होछंती जो मानको नख उडा सब बळे ओदा ओदा हे के रहछ आ से मैंने पोछु नहंती से मानकर नेल्स को आक्रमण करी नेल उडा भी भांगी भांगी जाए कळा पड़ी जाए और सेटा को आमे कहू डिस्ट्रोफिक नेल्स। तो एई सब लक्षण हैला परे आमे कोन करबा उचित आमे डाक्टर मानको पाखु जीवा दरकार कि बाजार रे आजकल देखुथिबे बहुत प्रकार ओवर द काउंटर प्रोडक्ट्स मिलुछ लोक मैंने सहजरे जाकिना मनमोहन जादुमलम स्कैपिडल ये सब गुड़ाक जो किणिकिना व्यवहार करछंती तार फलाफल कौन स्किन उपर कौन प्रभाव होगा आम नजाणी पर्यंत आम साधारणतः डाक्टर मान पाखे लोक मैंने एत अज्ञ नुहंती जो आम जा सागे सागे ट्रिटमेंट करवा। तेणु आमर यो आवेरने प्रोग्रामा आज हो तार प्रधान लक्ष्य है आम ट्रिटमेंट करवा कि ना प्रथम जाणी आ ट्रीटमेंट करिबा द्वारा कौन तार उपकार होछि आउ आमे समस्त स्वास्थ्य रक्षार जो नियम गुड़ाक कहवा ही है आजिकार अवेयरनेस प्रोग्राम रो मूल लक्ष्य। तेणु मु आपण मानंकु ट्रीटमेंट रिगार्डिंग ट्रीटमेंट कहिबी जे आपणकर जेकोनसी लक्षण ए सब जोडाक मु कहिली सेमथिले आपण प्रथमे डाक्टरक परामर्श नियंतु आ डाक्टर माने जहा ट्रीटमेंट देबे सेई माने ही असेस करिवे आपणमकु पाटी बाटे औषध दवा दरकार कि खाली लगेबाकु दवा दरकार से गोटे डाक्तर परामर्श निर्देश हिं मानतु आ गोटे कथा जानी था जिते डाक्तर परामर्श दौरान पूरा कोर्स मेडिसिन खाइबा दरकार आउ इवन आम कम्प्लीट फंगल इन्फेक्शन जो निश्चिन्न हो जा दुई सप्ताह पर्यटन लगेबा औषधटा कंटिन्यू करवा दरकार
ଆଉ ସବୁବେଳେ ଆପଣ ଦେଖିବେ ଡାକ୍ତର ମାନେ କହନ୍ତି ଯୋଉ ମଲମ ଗୁଡାକ ଦିଅନ୍ତି ଲଗେଇବା ପାଇଁ, ଚିହ୍ନ ଉପରେ ଲଗେଇବି ଆଉ ଚିହ୍ନ ବାହାରକୁ 2 ସେଣ୍ଟିମିଟର ବାହାରକୁ ବି ଲଗେଇବାକୁ ପଡ଼େ। କାରଣ ଯେମିତି ମୁଁ ପ୍ରଥମେ କହିଛି ଏଇଟା ମେଲି ମେଲିକିନା ଯାଏ, ତେଣୁ ଆମେ ଯଦି ନର୍ମାଲ ସ୍କିନକୁ ପ୍ରୋଟେକ୍ଟ ନ କରିବା କେବଳ ସେ ଦାଗ ଉପରେ ଦେଲେ ତାର ଲାଭ ନାହିଁ, କାରଣ ଫଙ୍ଗସ୍ ସବୁବେଳେ ବାହାର ବାହାର ଆଡ଼କୁ ଯାଉଛି। ନେକ୍ସଟ ହେଲା ଆମେ ଡାକ୍ତରଙ୍କ ପରାମର୍ଶ ନେବା ବ୍ୟତୀତ ଆମେ ଜେନେରାଲି ଡାକ୍ତରମାନେ କହନ୍ତି ଆପଣ ଏଇ ଏଇ ହାଇଜିନ୍ ଗୁଡ଼ାକ ମେଣ୍ଟେନ୍ କରିବେ। ତାର ହାଇଜିନ୍ କ'ଣ, ଆମେ କ'ଣ କ'ଣ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବା ଦରକାର, ଯାହାଦ୍ୱାରା କି ଆମର ଟ୍ରିଟମେଣ୍ଟ ବି ଚଞ୍ଚଳ ଭଲ ହେବ ଆଉ ଆମେ ଆମର ଫ୍ୟାମିଲିରେ ଯେଉଁ ରହୁଛୁ ଅନ୍ୟମାନଙ୍କୁ ଆମେ ବି ପ୍ରିଭେଣ୍ଟ କରିବା, ଟ୍ରାନ୍ସମିସନ୍ କରିବା ହେଇପାରିବ। ଆଉ ଆଉ ଆପଣମାନେ ଲକ୍ଷ୍ୟ କରିବେ ଡାକ୍ତରମାନେ ଆପଣଙ୍କୁ କହନ୍ତି ଯେ ଆପଣ ଯେତେବେଳେ ଟ୍ରିଟମେଣ୍ଟ ନେଉଛନ୍ତି ଘରେ ଆଉ କେହି ଏଇ ରୋଗର ପୀଡ଼ିତ ଅଛନ୍ତି କି, ଯଦି ଅଛନ୍ତି ଘରର ସମସ୍ତଙ୍କୁ ଏଇ ରୋଗଟା ଚିକିତ୍ସା କରିବା ଦରକାର, କାରଣ ଏଇଟା ଗୋଟେ ଡିଆଁ ରୋଗ। ଆଉ ସାଧାରଣ ସଂସ୍ପର୍ଶରେ ଆମର ଲୁଗା, ଟାୱେଲ, ପାନିଆ ଏଇସବୁ ଯେଉଁ ନିର୍ଜୀବ ବସ୍ତୁ ଆମେ ଡେଲି ବ୍ୟବହାର କରୁଛୁ ସେଇସବୁ ମାଧ୍ୟମରେ ହିଁ ଏଇଟା ମେଲି ମେଲି ଯାଏ, ବ୍ୟାପି ଯାଏ। ତେଣୁ ସେଇ କ୍ଷେତ୍ରରେ ପରିବାରର ସମସ୍ତେ ଲୋକ ଯଦି ଇନଫେକ୍ଟେଡ୍ ଲୋକ କଣ୍ଟାକ୍ଟରେ ଆସୁଛନ୍ତି ଆମର ପ୍ରିଭେଣ୍ଟିଭ୍ ମେଜର୍ ସମସ୍ତେ ନେବା ଦରକାର। ଆଉ ଏବେ ମୁଁ ଆପଣମାନଙ୍କୁ କହିବି ଯେ ପ୍ରିଭେଣ୍ଟିଭ୍ ମେଜର୍ସ କ'ଣ, ଆମେ କ'ଣ କ'ଣ ନେବା ଦରକାର। ପ୍ରଥମେ ହେଲା ଆମର ସ୍ୱାସ୍ଥ୍ୟ ରକ୍ଷାର ନିୟମ। ସ୍ୱାସ୍ଥ୍ୟ ରକ୍ଷା ଆମେ କ'ଣ କରିବା ଦରକାର, ଆମର ଯେମିତି ମୁଁ ପ୍ରଥମେ କହିଲି ଲୁଗା ମାଧ୍ୟମରେ, ଟାୱେଲ୍ସ ମାଧ୍ୟମରେ, ତେଣୁ ଆମେ ପ୍ରତିଦିନ ଆମେ ଗାଧେଇବାଟା ହେଲା ଆମର ଗୋଟେ ବହୁତ ଭଲ ଅଭ୍ୟାସ। କିନ୍ତୁ ଗାଧେଇବାଟାକୁ ଆମେ ପ୍ରଥମରେ ଯେଉଁଟା ବହୁତ ଘଷି ଘଷିକିନା ଗାଧେଇବା, ତାଦ୍ୱାରା କ'ଣ ହୁଏ ଆମର ଯେଉଁ ଚମଡ଼ାରେ ଯେଉଁ ଲେୟାର୍ଟା ଆମର ଦେହର ସବୁଗୁଡ଼ାକ ତେଲ ପାଣି ଅଂଶକୁ ଯେଉଁ ଲେୟାର୍ଟା ମେଣ୍ଟେନ୍ କରି ରହୁଛି ସେ ଲେୟାର୍ ବେଶୀ ଡ୍ୟାମେଜ୍ ହେଇଯାଏ। ଆଉ ସ୍କିନ୍ର ଯେଉଁ ଗୋଟେ pH ରହିଛି, ଗୋଟେ ବାଲାନ୍ସ pH, ଯେଉଁଟାକି ଆମେ ରୋଗର ଜୀବାଣୁମାନଙ୍କୁ ଆମକୁ ସେଇଟା ପ୍ରିଭେଣ୍ଟ କରୁଛି ଆସିବା ପାଇଁ, ସେ pHଟା ବି ନଷ୍ଟ ହୋଇଯାଏ। ତେଣୁ ସବୁବେଳେ ଆଗ୍ରେସିଭ୍ ବାଥିଂଟାକୁ ଯେମିତି ଘଷି ଘଷି ସବୁବେଳେ ଗାଧେଇବାଟାକୁ ଆମେ ଡିସ୍କରେଜ୍ କରୁ। ସାବୁନରେ ଆପଣ କ୍ଲିନ୍ କରନ୍ତୁ, କ୍ଲିୟର୍ କରନ୍ତୁ, କିନ୍ତୁ ସେମିତି ରୋଗଡ଼ା ରଗଡ଼ି କରିକି ବେଶୀ ଘଷା ଘଷି କରନ୍ତୁନି। ଦ୍ୱିତୀୟ ହେଲା ଯେମିତି ଆମମାନେ ଗାଧେଇଲା ବେଳେ ସୋପ୍ ୱାଟର୍ ୟୁଜ୍ କରନ୍ତୁ। ଆଉ ଆଜିକାଲି ଯେମିତି ଦେଖୁଥିବେ ମେଡିକେଟେଡ଼୍ ସୋପ୍, ଯେଉଁଟାରେ କି ଫଙ୍ଗାଲ ଇନଫେକ୍ସନ୍ ପାଇଁ ଆଡ଼୍ ହେଇକି ବହୁତ ପ୍ରକାର ମେଡିକେଟେଡ଼୍ ସୋପ୍ ବି ବଜାରରେ ଆସିଲାଣି, ସେ ମେଡିକେଟେଡ଼୍ ସୋପ୍ର ଗୋଟିଏ ଉପକାର ହେଲା ଏଇଟା ଫଙ୍ଗସ୍ ଇନଫେକ୍ସନ୍କୁ କେବେ ଇରାଡିକେଟ୍ କରେନି, କିନ୍ତୁ ଆମର ଦେହରେ ଯେଉଁ ସ୍ପୋର୍ସ ଗୁଡ଼ାକ ଫଙ୍ଗସ୍ର ରହୁଛି ଯେଉଁଟାକି ଆମର ଦେହରେ ଇନଫେକ୍ସନ୍ କରାଏ, ସେଇ ଫଙ୍ଗସ୍ଟାକୁ ସେ ଏଲିମିନେଟ୍ କରେ, କମେଇ ଦିଏ, ସଂଖ୍ୟାର ସ୍ପୋର୍ର ମାତ୍ରାଟାକୁ କମେଇ ଦିଏ, ଯାହାଦ୍ୱାରା ଆମ ଇନଫେକ୍ଟେଡ଼୍ ଲୋକଙ୍କ ଦେହରୁ ଅନ୍ୟମାନଙ୍କ ଲୋକଙ୍କ ଦେହକୁ ସ୍ପ୍ରେଡ଼୍ କରିବାର କାପାସିଟିଟାକୁ ସେଇଟା କମେଇ ଦିଏ। ତେଣୁ ଆମେ ରିଗାର୍ଡ଼ିଂ କ୍ଲୋଥ୍ସ ସବୁବେଳେ ଆମେ ପେସେଣ୍ଟମାନଙ୍କୁ କହୁ ଯେ ଆପଣମାନେ ଡ୍ରାଇ କ୍ଲୋଥ୍ସ ପିନ୍ଧିବେ, ଶୁଖା ଶୁଖା କପଡ଼ା ଗୁଡ଼ାକ ପିନ୍ଧିବେ। ଆଉ କପଡ଼ା ଗୁଡ଼ାକୁ ସବୁବେଳେ ମିନିମମ୍ 60-70 ଡିଗ୍ରୀ ଯେଉଁ ବଏଲ୍ଡ ୱାଟର୍ରେ ଆମେ ସର୍ଫ ଦେଇକିନା କି ସାବୁନ ହେଇକି ଆମେ ସଫା କରିକିନା ଖରାରେ ଶୁଖେଇବେ। ଆଉ ଖରାରେ ତ ଶୁଖେଇଲା ପରେ ଯେତେବେଳେ ଆମେ ଅଣ୍ଡର ଗାର୍ମେଣ୍ଟସ୍ ଗୁଡ଼ାକ ଖରାରେ ଶୁଖେଇବା ଦରକାର, ଓଲ୍ଟେଇକିନା ଶୁଖେଇବା ଦରକାର, କାରଣ ସବୁବେଳେ ଯେଉଁଟା ସ୍କିନ୍ର କଣ୍ଟାକ୍ଟ ଆସୁଛି ସେଇ ପୋର୍ସନ୍ଟା ମେନ୍ଲି ଡ୍ରାଇ ହେବା ଦରକାର। ତେଣୁ ଇଭିନ୍ ଆମର ବଏଲ୍ କଲା ପରେ ଖରାରେ ଶୁଖେଇଲା ପରେ ବି ଆମେ ପେସେଣ୍ଟମାନଙ୍କୁ କହୁ ଯେ ଆପଣ ଆଇରନ୍ କରିକିରି ପିନ୍ଧନ୍ତୁ, ଅଣ୍ଡର ଗାର୍ମେଣ୍ଟସ୍ଟା ଭିତର ଗୁଡ଼ାକ ଆଟଲିଷ୍ଟ ଆଇରନ୍ କରିବା ଦରକାର। ଆଉ ରିଗାର୍ଡ଼ିଂ କ୍ଲୋଥ୍ସ ଏବେ ଦେଖୁଥିବେ ପିଲାମାନେ ବହୁତ ଜିନ୍ ପ୍ୟାଣ୍ଟସ୍ ଟାଇଟ୍ ଫିଟିଂ କ୍ଲୋଥ୍ସ ପିନ୍ଧୁଛନ୍ତି, କିନ୍ତୁ ସେଇଗୁଡ଼ାକୁ ଆମେ ଡିସ୍କରେଜ୍ କରିବା ଦରକାର, କାରଣ ଯେମିତି ହାଲକା କଲର୍ର କଟନ୍ କ୍ଲୋଥ୍ସ ଯେଉଁଟାକି ଢିଲା ଢିଲା ହେଇଥିବ ଆମ ଦେହକୁ ଯେଉଁ ଏୟାର୍ ଆସିବାକୁ ଯେଉଁଟା ସାହାଯ୍ୟ କରିବ, ଯେଉଁଟା ଆସିଲେ ଆମ ଦେହର କାହିଁକି ଏୟାର୍ ଆସିବା ଦରକାର ନା, ଆମର ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଫୋଲ୍ସ ଗୁଡ଼ାକୁ ଶୁଖା ରଖିବ, ଯାହାଦ୍ୱାରା କି ଫଙ୍ଗସ୍ ଗ୍ରୋ କରିବାକୁ ସେ ଗୋଟେ ଏନ୍ଭାରନମେଣ୍ଟ ପାଇବନି। ତେଣୁ ସେଇଥିପାଇଁ ଏ କ୍ଲୋଥ୍ସ ହେଲା ଯେଉଁମାନଙ୍କ ଆମର ସିନ୍ଥେଟିକ୍ କ୍ଲୋଥ୍ସ ଗୁଡ଼ାକ ଆମେ ଡିସ୍କରେଜ୍ କରିବା ଦରକାର। ଆଉ ଟାୱେଲ୍ ସ୍ପେସିଆଲି ଯେଉଁମାନଙ୍କ ଇନଫେକ୍ଟେଡ଼୍ ଲୋକ ତାଙ୍କ ଟାୱେଲ୍ସକୁ ଓଦା ଟାୱେଲ୍କୁ ଅନ୍ୟମାନଙ୍କୁ ସେୟାର୍ କରିବା କଥା ନୁହଁ, କାରଣ ଓଦା ଟାୱେଲ୍ରେ ହିଁ ଫଙ୍ଗସ୍ ଗୁଡ଼ାକ ବେଶୀ ମାତ୍ରାରେ ରହେ। ଏଇଟା ହେଲା ଆପଣଙ୍କର ଜେନେରାଲ୍ ମେଜର୍ସ। ତା'ପରେ ନଖ ଯେଉଁ ଆମେ କାଟୁଛୁ, ନଖଟାକୁ ସବୁବେଳେ ଛୋଟ ଛୋଟ କରିକି ଟ୍ରିମ୍ କରିବା ଦରକାର ଡେଲି, କାରଣ ନଖରେ ଆମେ ଯେତେବେଳେ କୁଣ୍ଡେଇ ହେଉଛନ୍ତି ଯେଉଁ ରୋଗମାନେ, କୁଣ୍ଡେଇବା ଦ୍ୱାରା ନଖରେ ହିଁ ସେ ଜୀବାଣୁଟା ଯାଉଛି, ଅନ୍ୟ ଜାଗାକୁ ସ୍ପ୍ରେଡ଼୍ କରିଯାଉଛି। ତେଣୁ ନଖଟାକୁ ସବୁବେଳେ ପ୍ରତିଦିନ କାଟିବେ, କ୍ଲିନ୍ ରଖିବେ। ତା ବାଦ ମୁଣ୍ଡଟାକୁ ଯେତେବେଳେ ଆମର ମୁଣ୍ଡରେ ଯେଉଁ ଇନଫେକ୍ସନ୍ ହୁଏ, ସ୍ପେସିଆଲି ଆମର ଆନିମଲ୍ସ ଯେଉଁମାନଙ୍କୁ ପେଟ୍ସ ରଖୁଛନ୍ତି ଘରେ, କୁକୁର ହଉ ବିଲେଇ ହଉ, ସେମାନଙ୍କ ଦେହରୁ ହିଁ ସେ ଫଙ୍ଗସ୍ ଇନଫେକ୍ସନ୍ଟା ବେଶୀ ଆସେ। ତେଣୁ ସେଥିରେ ଆମେ ହିଷ୍ଟ୍ରି ନେଲାବେଳେ ଆପଣଙ୍କ ଘରେ କୁକୁର ଅଛନ୍ତି କି ବିଲେଇ ଅଛନ୍ତି ସେଇ ହିଷ୍ଟ୍ରିଟା ଆମେ ପ୍ରାକ୍ଟିକାଲି ନେଉ, ତାଦ୍ୱାରା ସେମାନଙ୍କୁ ଇନଫେକ୍ଟେଡ଼୍ ଆନିମଲ୍ସ ମାନଙ୍କୁ ବି ତା ସାଙ୍ଗରେ ସାଇମଲ୍ଟାନିୟସ୍ଲି ଟ୍ରିଟମେଣ୍ଟ କରିବା ଦରକାର।
ଆଉ ତା ବ୍ୟତୀତ ଜେନେରାଲି ଆମେ ଯେଉଁ ପ୍ରତିଦିନ ପେସେଣ୍ଟ ଲୋକମାନେ ଜିମ୍ ଯାଉଛନ୍ତି, ସୁଇମିଂ ପୁଲ୍ ଯାଉଛନ୍ତି, ସେମାନେ ଆସିଲା ପରେ ଯେଉଁଟାକି ଏକ୍ସରସାଇଜ୍ କଲା ପରେ ଆମ ଦେହରୁ ବହୁତ ଝାଳ ବାହାରୁଛି, ତେଣୁ ସେ ଝାଳଟାକୁ ବାହାରିବାଠୁ ଝାଳରେ ଯେଉଁ ତେଲ ଅଂଶଟା ରହୁଛି ସେଥିରେ ହିଁ ଫଙ୍ଗସ୍ଟା ବେଶୀ ମାତ୍ରାରେ ଗ୍ରୋ କରେ। ତେଣୁ ସେମାନଙ୍କୁ ଆମେ ପ୍ରଥମେ କହୁଛୁ ଯେ ଜିମ୍ରୁ ଆସିଲା ପରେ ଆପଣମାନେ ଭଲ କିନା ପାଣିରେ ଗାଧାନ୍ତୁ, ସୋ ଦ୍ୟାଟ୍ ମାନେ ତେଲ ଅଂଶଟା ଝାଳ ଅଂଶଟା ଧୋଇ ହେଇଯାଉ, ଯାହାଦ୍ୱାରା ଫଙ୍ଗସ୍ଟା ଆମ ଦେହକୁ ଆସିପାରିବନି। ଆଉ ତା ବ୍ୟତୀତ ଯେତେବେଳେ ଆପଣ ପବ୍ଲିକ ପ୍ଲେସ୍ରେ ଧରନ୍ତୁ ଆମେ ଏକ୍ସେପ୍ଟ ମନ୍ଦିର, ଆମେ ଖାଲି ପାଦରେ ତ ମନ୍ଦିରକୁ ଯାଇପାରିବାନି, କିନ୍ତୁ ଯେମିତି ପବ୍ଲିକ ପ୍ଲେସ୍ରେ ଟଏଲେଟ୍ ହଉ କିମ୍ବା ମାନେ ଯେମିତି ମଲ୍ ଫଲ୍ ହଉ, ଯେଉଁଠିକି ଆମେ ଖାଲି ପାଦରେ ଯାଉଛୁ, ଖାଲି ପାଦରେ ସେ ଡଷ୍ଟରେ ହିଁ ଆମର ଫଙ୍ଗସ୍ ବି ଆମ ପାଦକୁ ଇନଫେକ୍ସନ୍ କରୁଛି। ତେଣୁ ସ୍ପେଶିଆଲି ସେସବୁ ଜାଗାରୁ ଆସିଲା ପରେ ପାଦଟାକୁ ଧୋଇବେ, ଧୋଇକି ଆଣ୍ଟିଫଙ୍ଗା ଯେଉଁ ପାଉଡର୍ ଗୁଡ଼ାକ ବଜାରରେ ମିଳୁଛି ସେଗୁଡ଼ାକ ଲଗେଇଲେ ଯେଉଁଟା ଫଙ୍ଗସ୍ଟା ଆମ ଦେହକୁ ଯେଉଁ ଲାଖିଯିବାର ମାତ୍ରାଟାକୁ ସେ ପାଉଡର୍ ଦ୍ୱାରା ହିଁ ଆମେ ପ୍ରିଭେଣ୍ଟ କରିପାରିବା। ତା ବ୍ୟତୀତ ଆପଣ ଯେମିତି ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ଆମେ କହିବା ଦରକାର ଯେ ପାଣିରେ ଯେତେବେଳେ କାମ କରୁଛନ୍ତି ନଖର ସାଇଡ଼୍ ଗୁଡ଼ା ବି ଡ୍ରାଇ କ୍ଲୋଥ୍ସରେ ପୋଛନ୍ତୁ। ଆଉ ଯେଉଁ ଇନଫେକ୍ଟେଡ଼୍ ଲୋକମାନଙ୍କୁ ଯେତେବେଳେ ଆପଣମାନେ ଧରୁଛନ୍ତି ନଖ ହାତଟାକୁ ସବୁବେଳେ ହ୍ୟାଣ୍ଡ ୱାଶ୍ କରନ୍ତୁ, ରନିଂ ୱାଟର୍ରେ ସୋପ୍ ୱାଟର୍ଟା ହିଁ ସଫିସିଏଣ୍ଟ ସେଗୁଡ଼ାକରେ, କିମ୍ବା ହ୍ୟାଣ୍ଡ ସାନିଟାଇଜର୍ ହେଉ ଡିସ୍ଇନଫେକ୍ଟାଣ୍ଟ ସେଗୁଡ଼ା ଯଦି ୟୁଜ୍ କରିପାରିଲେ ଭଲ, ନହେଲେ ସୋପ୍ ୱାଟର୍ କ୍ଲିନ୍ ବି ସଫିସିଏଣ୍ଟ ଫଙ୍ଗସ୍ ଇନଫେକ୍ସନ୍ ନ ହେବା ପାଇଁ। ଆଉ ସବୁବେଳେ ପାଦକୁ ଯେଉଁମାନଙ୍କର ଆଙ୍ଗୁଳି ପାଦର ଆଙ୍ଗୁଳି ଭିତରେ ବି ଇନଫେକ୍ସନ୍ ହେଉଛି ସେତେବେଳେ ପାଦର ଆଙ୍ଗୁଳିଟାକୁ ବି ଡ୍ରାଏ କରିକି ପୋଛିବେ। ତେଣୁ ସବୁ ଜିନିଷର ପ୍ରଥମ ହେଲା ଶୁଖା ଲୁଗା ପିନ୍ଧିବେ, ଯେଉଁ ଲୁଗା ଟିକେ ଢିଲା ଢିଲା ହେଇଥିବ, ଯେମିତି ଜୋତା ବି ଆମର ଯେମିତି ଗମ୍ ବୁଟ୍ସ ଗୁଡ଼ାକ ଆମେ ସ୍ପେଶିଆଲି ବେଶୀ ସମୟ ପିନ୍ଧିବାକୁ ଡିସ୍କରେଜ୍ କରୁ, କାରଣ ତା ଦ୍ୱାରା ଝାଳ ଗୁଡ଼ାକ ପାଦ ଭିତରେ ରହିଯାଏ। ତେଣୁ ବ୍ରଡ୍ ସୁଜ୍ ଯେଉଁଟାକି ଆମର ଆଙ୍ଗୁଳି ଗୁଡ଼ାକରେ ଟିକେ ଫାଙ୍କା ଫାଙ୍କା ରହିବ, ଏୟାର ଆସିବ, ସେଇ ପ୍ରକାର ସୁଜ୍ ବ୍ୟବହାର କରନ୍ତୁ। କ୍ଲୋଥ୍ସ ଯେଉଁଟା କହିଲି ସେଗୁଡ଼ାକ ବ୍ୟବହାର କରନ୍ତୁ। ଆଉ ତା ବାଦ ଡାକ୍ତରମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ, ଆଉ ଓଭର ଦ କାଉଣ୍ଟର ପ୍ରଡକ୍ଟ ଗୁଡ଼ାକ ଆଣିକି ଆପଣମାନେ ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା କି ଇନଫେକ୍ସନ୍ଟା ହେବାର ରିକରେନ୍ସ ହେବାର ବେଶୀ, କାରଣ ଏବେ ଫଙ୍ଗାଲ ଇନଫେକ୍ସନ୍ରେ ଆମ ବହୁତ କ୍ଷେତ୍ରରେ ଆମେ କ୍ୟୁରେବୁଲ୍, ଆମେ ଟ୍ରିଟ୍ କଲେ ଭଲ ହେଉଛି, କିନ୍ତୁ ତା'ର ପିକ୍ୟୁଲାରିଟି ହେଉଛି ବହୁତ ରେଜିଷ୍ଟାନ୍ସ ଗ୍ରୋ କରିଯାଉଛି, ତା'ର ଇନ୍ସିଡେନ୍ସ ବହୁତ ବେଶୀ ହେଉଛି। ତେଣୁ ସେଇଥିଲାଗି ଡାକ୍ତରମାନଙ୍କୁ ବି ଡିଫିକଲ୍ଟ ହେଉଛି ଏଗୁଡ଼ାକ ରେଜିଷ୍ଟାଣ୍ଟ କେସ୍କୁ ଟ୍ରିଟମେଣ୍ଟ କରିବା। ତେଣୁ ଆମେ ଜନସାଧାରଣମାନଙ୍କୁ ବିସାଇଡ୍ସ ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟର ପଦ୍ଧତି ବ୍ୟତୀତ ଏଇସବୁ ଗୁଡ଼ାକ ଇନଫର୍ମେସନ୍ ଆପଣମାନଙ୍କୁ ଦେଲେ ଆପଣମାନେ ଫଙ୍ଗସ୍ ଇନଫେକ୍ସନ୍ରୁ ନିଜକୁ ସୁରକ୍ଷିତ ରଖିପାରିବେ। ଥ୍ୟାଙ୍କ ୟୁ।